ଓଡ଼ିଶାର ସବୁଠାରୁ ବଡ଼ ଲୋକପ୍ରିୟ ରିଆଲିଟି ଶୋ ଦାଦାଗିରି ହୃଦୟରୁ ଯେଉଁ ଶୋକୁ ହୋଷ୍ଟ କରୁଥିଲେ ଅନୁଭବ ମହାନ୍ତି। ଏହି ଶୋର ସମସ୍ତ ଏପିସୋଡ଼ ସରିଯାଇଥିଲା ବେଳେ ବର୍ତ୍ତମାନ ପୁଣି ଥରେ ନୂଆ କରି ଏହି ଶୋର ସୁଟିଂ ଆରମ୍ଭ ହେଉଛି। ସେଥିରେ ଆପଣମାନଙ୍କ ପାଇଁ ରହିଛି କିଛି ସରପ୍ରାଇଜ। ହଁ, ଏହି ଶୋରେ ଆପଣମାନେ ଆଉ ଅନୁଭବ ମହାନ୍ତିକୁ ଦେଖିବାକୁ ପାଇବେ ନାହିଁ। ଏଠି ଆପଣମାନେ ଦେଖିବାକୁ ପାଇବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରକୁ। ତେବେ ଅନୁଭବ ମହାନ୍ତି କାହିଁ ଛାଡ଼ିଲେ ଏହି ଶୋକୁ ବର୍ତ୍ତମାନ ସୁଦ୍ଧା ଏହାର କାରଣ ଜଣାପଡ଼ିନଥିବା ବେଳେ ଏନେଇ ଅନୁଭବଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଏକ ଆକ୍ରୋଶ ଦେଖିବାକୁ ମିଳିଛି। ଏହାର ଜବାବରେ ଅନୁଭବ ମଧ୍ୟ କହିଛନ୍ତି ଯେ ଗୋଟିଏ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଆଗକୁ ଆସୁଛି।